ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ ମଲ୍ଲିକା କହିବେ ପିଲାମାନଙ୍କୁ, ଏଇ ଏମିତି କ'ଣ ଖି ଖି ହେଉଛ ଦେଖିବ ଏଇନେ। ଆଉ ଇଏ ସବୁ କ'ଣ ଘରକୁ ପୁରା କବାଡ଼ି ଖାନା କରି ରଖିଛ? ସବୁ ଜିନିଷ ଏଠି ସେଠି ଫିଙ୍ଗା ଫୋପଡ଼ା କରାଯାଇଛି। ଚାଲ ଜଲ୍ଦି ସଫା କର ଏଗୁଡ଼ିକ, ଜଲ୍ଦି। ଏହାପରେ ରୋଶନୀ ସେ ସ୍ଥାନକୁ ଆସିବେ ଆଉ କହିବେ ପିଲାମାନେ କାହିଁକି ସଫା କରିବେ? ଏହାପରେ ମଲ୍ଲିକା କହିବେ, ଯଦି ଏମାନେ ସଫା କରିବେନି ତାହେଲେ ଆଉ କିଏ ସଫା କରିବ? ଏହାପରେ ରୋଶନୀ କହିବେ, ସିଏ ଯାହାକୁ ଏ ଘରଟା କବାଡ଼ିଖାନା ବୋଲି ଲାଗୁଛି। ଏହାପରେ ମଲ୍ଲିକା କହିବେ, ଓଃ, ତ ଟ୍ରଷ୍ଟି ମ୍ୟାଡାମ କ'ଣ ଏବେ ଘରେ ବି ହୁକୁମ ଚଲେଇବେ? ଏହାପରେ ରୋଶନୀ କହିବେ, ଇ ତ ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।